आज रात सभा হচ্ছে একেবারে 11টা রাজপ্রধান সভার যোগ বলে বলে চালানো হচ্ছে।
जय मां जो ବର୍ତ୍ତମାନ ପିଲାମାନଙ୍କ ମାନସିକ ଅଛନ୍ତି ସେମାନେ ଏଭଳି ଚଳିପାରିବେ ଯେଉଁ ବନ୍ଧୁମାନେ ମଧ୍ୟ ପିଲାମାନଙ୍କ ମାନସିକ ଅଛନ୍ତି ସେମାନେ ଏଇଭଳି ଆମର ଧାମ ଚଳିପାରିବେ ଭାଇଚାରା ମାଧ୍ୟମରେ କିଛି ଅସୁବିଧା ନାହିଁ। ଆମର ଯେଉଁ ମାନସିକ ରହିଛି ସେମାନେ ଚଳିପାରିବେ ଏଇଭଳି ଭକ୍ତଙ୍କ କାନ୍ଧରେ ସେମାନେ ଧାମ ଚଳାଇପାରିବେ। ଯେଉଁ ବନ୍ଧୁଙ୍କର ପିଲାମାନଙ୍କ ମାନସିକ ରହିଛି ସେମାନେ ଇଚ୍ଛୁକ ଅଛନ୍ତି ସେମାନେ ଏଇଭଳି ଭକ୍ତଙ୍କ କାନ୍ଧରେ ଧାମ ଚଳାଇପାରିବେ ନିଜର ପିଲାମାନଙ୍କୁ। समारे मानक दर्शक बंधु खरक जिला समारे मानक दर्शक बंधु आज रात्र दर्शक घंटा समय आज रात्र दर्शक घंटा समय भेड़ी दवा आज रात्र दर्शक घंटा समय भेड़ी दवा बड़ बड़ोसा देखी सुंदर बंधु कोने कोने पिलामान कोने एकराम कार्यक्रम रखिछु जकि ज्ञान आपन के संगे संगे आपन का सब परिवार वर्ग जने पिलामान सुंदर रखिछु मान कर जब यात्रा को लगे वर्ष के आज अवश्य होलन से रंगरंग का दुकान उदाहरण देते असल प्रश्न वर्तमान हम जन पर जन भक्त चलुं तेणु आपने चलीपर जो बंधु मैंने इच्छा कर मानसिक कर सामना मंदिर सामना भी छाड़ी जाती दयाकर मंदिर सामना रास्ता भी छाड़ी दिखाती क्लीयर रखु तो बंधु मैंने जावास असुविधा होने रास्ता टे फाँका रखु वर्तमान भक्त बंधु मैंने आनंदर सहित यात्रा चलुं।
ଚାଲିବା ପାଇଁ ଇଚ୍ଛୁକ ଅଛନ୍ତି ସେମାନେ ଚାଲନ୍ତୁ। ଯେଉଁ ଭକ୍ତବନ୍ଧୁମାନେ ନିଜର ପିଲାମାନଙ୍କୁ ଧାମ ଯାତ୍ରା ଚାଲିବା ପାଇଁ ମାନସିକ ଅଛନ୍ତି ସେମାନେ ଧାମ ଚାଲନ୍ତୁ। ନିଜ ହସ୍ତରେ କିଛି ମାଙ୍କ ପାଇଁ ଦାନ କରନ୍ତୁ। ଭକ୍ତମାନେ ମାନସିକ ଅଛନ୍ତି ସେମାନେ ଧାମ ଚାଲିବା ପାଇଁ ରଥ ସିଂହାଇ ମାଙ୍କ ପାଖରେ ପ୍ରତି ହୁଅନ୍ତୁ। ମାଙ୍କର ଆଶୀର୍ବାଦ ଭିକ୍ଷା କରି ଧାମ ଚାଲନ୍ତୁ। ସଫଳ କରନ୍ତୁ। ଯାଉଛନ୍ତି ବର୍ତ୍ତମାନ ଧାମ ଚାଲୁ ସେ ରେଡ଼ି ହୋଇଛନ୍ତି ଧାମ ଚାଲିବା ପାଇଁ ବହୁତ ଆଗ୍ରହ ରହିଛି। ସେ ରେଡ଼ି ହୋଇଛନ୍ତି ଧାମ ଚାଲିବା ପାଇଁ ଗଣବନ୍ଧନ ଆଗ୍ରହ ସହିତ ଚାଲୁଛନ୍ତି। ଆଉ ସମସ୍ତେ ଯେଉଁ ଭଗବାନ ଭାବନା ଆଗ୍ରହ ରହିଛନ୍ତି ସେମାନେ ଚାଲିପାରିବେ। ଆଗ୍ରହ ସହିତ ଧାମ ଚାଲନ୍ତୁ। ନିଜର ସ୍ୱାସ୍ଥ୍ୟ ମନସ୍କାମନା ସମସ୍ତଙ୍କୁ ହୋଇଥାଏ। ସମସ୍ତ ଠାକୁରଙ୍କର ସମର୍ପିତ ହୋଇ ଧାମ ଚାଲନ୍ତୁ। ଆଗ୍ରହ ସହିତ ଧାମ ଚାଲିବା ପାଇଁ ଯାଉଛନ୍ତି। ଚାଲୁଛନ୍ତି ସମସ୍ତେ ହରିବୋଲ ସହିତ ତାକୁ ଉତ୍ସାହ କରନ୍ତୁ। ସେମାନେ ଧାମ ଚାଲନ୍ତୁ। ହରିବୋଲ କେଉଁଠି ଅଛନ୍ତି ଆମେ କାଉଣ୍ଟର କରିବାକୁ ପ୍ରସ୍ତୁତ ହବ। ଭକ୍ତ ସେ ଆଗ୍ରହ ସହିତ ଯାଉଛନ୍ତି ଧାମ ଚାଲିବା ପାଇଁ। ସିଂହାପଡ଼ାର ଭକ୍ତ ସେ ଆଗ୍ରହ ସହିତ ମାଙ୍କ ମନ୍ଦିର ନିକଟରୁ ଇଚ୍ଛୁକ ହୋଇ ଯାଉଛନ୍ତି ଧାମ ଚାଲିବା ପାଇଁ। ମାଙ୍କ ପାଖରେ ଭିକ୍ଷା କରି ସେ ଯାଉଛନ୍ତି ଧାମ ଚାଲିବା ପାଇଁ। ସେ କାଉଣ୍ଟର ନିକଟରେ ପ୍ରସ୍ତୁତ ହେବ। ଯେଉଁଠି ଅଛି ସେ କାଉଣ୍ଟର ନିକଟରେ ପ୍ରସ୍ତୁତ ହେବ। ଆମକୁ ଖବର ଅଛି। ଭିକ୍ଷା
ଲକ୍ଷ୍ୟ କରି ସେମାନେ ଚାଲିପାରନ୍ତି ଝାମକ ଯାତ୍ରା ଧର୍ମଗାଡ଼ରେ ମାଙ୍କର ଅପାର କରୁଣାରୁ ସେମାନେ ଧାମ ଚାଲିପାରିବେ ଯେଉଁ ବନ୍ଧୁ ଆଜି ପହଞ୍ଚି ଯାଇଛନ୍ତି रास्ता छाड़ी मंदिर पटे रास्ता छाड़ी रास्ता रखा बर्तमान आम विधायक महोदय आसी पहुंची गले स्वागत करने समाप्त कलु मंदिर परिचालन निमंते किसी साहाय्य कर एक थाली मिली से थाली की सहयोग समस्त आम कामना करवा खंडपड़ा विधायक मान्यवर दुष्मंत कुमार स्वाई যখন তোমার মহামারী বিরাজমান করেছেন উভা হচ্ছেন আপনার নিজে দেখুন সেবা বর্তমান উভয় মন্দির ভিতর বাহার করছেন समस्त भक्त